ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆଉ ଗୋଟେ ଛୋଟଟେ ଗାଁଟେ ଥିଲା। ସେ ଗାଁରେ ବହୁତ ଅଶିକ୍ଷିତ ଲୋକ ଗୁଡ଼ାକ ଥିଲେ ଏବଂ ସେ ଗାଁର ପାଖରେ ଗୋଟେ ବିରାଟ ଲିମ୍ବ ଗଛ ଥିଲା। ଲିମ୍ବ ଗଛରେ ବହୁତ ପକ୍ଷୀ ରହୁଥିଲେ। ବଗ ରହୁଥିଲା, ବଣି ରହୁଥିଲା, କପୋତ, କପୋତୀ, ବିଭିନ୍ନ ପକ୍ଷୀ ମାନେ ସେଠାରେ ବାସ କରୁଥିଲେ। କିନ୍ତୁ ଦେଖାଗଲା ଥରେ ହଠାତ୍ ସେଠାରେ ଗୋଟେ ବଡ଼ କାରଖାନା ପ୍ରସ୍ତୁତ କରିବା ପାଇଁ ଗୋଟେ ପୁଞ୍ଜିପତି ସେଠୁ ସେ ଜାଗାକୁ କିଣିନେଲା। ଏବଂ ସେ ଯେଉଁ ପକ୍ଷୀ ଗୁଡ଼ାକ ଏତେ ସୁନ୍ଦର ଭାବରେ ସେଠାରେ ବସବାସ ଆହ୍ୱାନ କାଳରୁ କରୁଥିଲେ, ଯାହାଦ୍ୱାରା କି ତାଙ୍କର ମଧ୍ୟରେ ପ୍ରେମ ଭାବ ଅତି ସୁନ୍ଦର ଥିଲା ଏବଂ ବସା ନୀଡ଼ ତିଆରି କରିକିରି ସେଠାରେ ପକ୍ଷୀ ଗୁଡ଼ାକ ନିଜର ଶାବକ ଥିଲେ ବହୁତଟି, ଯାହାଦ୍ୱାରା କି ପକ୍ଷୀମାନେ ସବୁ ଖାଦ୍ୟ ଅନ୍ୱେଷଣ ଯାଇଛନ୍ତି। ଏ ସମୟରେ ଆସିଲା ସମୟରେ ସେଇ ଶିଳ୍ପପତି ସବୁ ସେଇ ଗଛ ଗୁଡ଼ାକ ସବୁ କାଟିଦେଲା। କାଟିଦେବା ଫଳରେ ଦେଖାଗଲା ସେଟା ପୁରାପୁରି ଭାବରେ ଗୋଟେ ପଡ଼ିଆ ତିଆରି ହେଇଯାଇଛି। ପକ୍ଷୀମାନେ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ବହୁତ ଦୁଃଖରେ ମର୍ମାହତ ହେଇଗଲେ। କହିଲେ ତାଙ୍କ ଶାବକକୁ ସେମାନେ ପାଇଲେ ନାହିଁ। ତାଙ୍କ ଯେଉଁ ଅଣ୍ଡା ଦେଇଥିଲା ସେ ଯେଉଁ ପକ୍ଷୀ, ସେ ଅଣ୍ଡା ପାଇଲେ ନାହିଁ, ନୀଡ଼ ପାଇଲେ ନାହିଁ। ତେଣୁକରି ସେମାନେ ଦୁଃଖରେ ମର୍ମାହତ କହି ବହୁତ ଦୁଃଖିତ ହେଲେ ଏବଂ ମଣିଷ ସମାଜକୁ କହିଲେ, "ଧନ୍ୟରେ ମଣିଷ ସମାଜ, ତୁମେ ଆମ ବସାକୁ ତୁମେ ଯେପରି ହନ୍ତତନ୍ତ କରି ନଷ୍ଟ କରିଦେଇଛ, ଆମ ଶାବକମାନଙ୍କୁ ତୁମେ ନଷ୍ଟ କରିଦେଇଛ, ଭବିଷ୍ୟତରେ ତୁମେ ମଧ୍ୟ ସେହିପରି ଦୁଃଖ ପାଇବ ଆମ ପରି" ବୋଲି ସେମାନେ ଅଭିଶପ୍ତ କଲେ। କିନ୍ତୁ ଦୁର୍ଭାଗ୍ୟ ଏଇଟା ଲୋକମାନଙ୍କ ସଚେତନତା ଅଭାବ, ଯଦ୍ୱାରା କି ବିଭିନ୍ନ ଜାଗାରେ ଶିଳ୍ପ କଳକାରଖାନା ହେବା ଫଳରେ ଆମର ପ୍ରଦୂଷଣ ବଢ଼ିଯାଉଛି ଏବଂ ବାୟୁମଣ୍ଡଳ ମଧ୍ୟ ଧୀରେ ଧୀରେ ତାମାନେ ଓଜନ ସ୍ତର ବଢ଼ିବାକୁ ଲାଗୁଛି। ତେଣୁକରି ସମସ୍ତେ ସଚେତନତା ସୃଷ୍ଟି ହେବା ଉଚିତ ଯେ କଳକାରଖାନା ଯଦି ବି କରିବେ, ସେଟାକୁ ଦେଖିକି ମଣିଷ ତମେ ଚିନ୍ତା କରିବ ଯେ କିପରି ଭାବରେ ବନ୍ୟଜନ୍ତୁ, ପଶୁପକ୍ଷୀ, ମଣିଷ ସେଠାରେ କିପରି ଭାବରେ ଉପକୃତ ହେଇପାରିବେ, ସେ ବିଷୟବସ୍ତୁକୁ ସେମାନେ ଚିନ୍ତା କରିବା କଥା। ଏଇଟା ହେଉଛି ତାମାନେ ସମାଜ ସଚେତନତା ହେବା, ସବୁବେଳେ ସଚେତନତା ହେବା ଉଚିତ।